ଜୀବନ ଜଞ୍ଜାଳରେ ଛନ୍ଦି ହେଲେ ବି କଣ୍ଠରୁ କୋଇଲିର ସ୍ୱର ବାହାରି ଆସେ। ଅନ୍ୟମାନଙ୍କର ଭାରି ମନକୁ ହାଲୁକା କରିବା ପାଇଁ ବିଭିନ୍ନ ପଶୁ ପକ୍ଷୀ ଓ ସେଲିବ୍ରିଟିଙ୍କ କଣ୍ଠସ୍ୱରକୁ ଅବିକଳ ନକଲ କରିପାରନ୍ତି ସେ। ଏମିତି ଜଣେ ମିମିକ୍ରି କଳାକାର ହେଉଛନ୍ତି କଟକର ମିମିକ୍ରି ମ୍ୟାନ୍ ଦେବଦତ୍ତ ସାମଲ। ଆସନ୍ତୁ ଦେଖିବା ଦେବଦତ୍ତଙ୍କ ଜୀବନ ସଂଘର୍ଷ ଓ ମିମିକ୍ରି ନିଶାର କାହାଣୀ ଏହି ରିପୋର୍ଟରେ। ଏ ହେଉଛନ୍ତି କଟକ ସୂତାହାଟ ଅଞ୍ଚଳର ଦେବଦତ୍ତ ସାମଲ, ପେଶାରେ କଟକ ମହାନଗର ନିଗମର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ନିଶା ତାଙ୍କର ପଶୁପକ୍ଷୀ ଓ ଚର୍ଚ୍ଚିତ ସ୍ୱରଗୁଡ଼ିକର ଅବିକଳ ନକଲ କରିବା। ତେବେ ଶୁଣନ୍ତୁ ଭଲ ଭାବେ, ଦେବଦତ୍ତ କିଭଳି ଭାବେ କୁକୁଡ଼ା, ମୟୂର, କାଉ, ନଟିଆ, ମିକ୍ଡୋନାଲ୍ଡସ୍, ଛୋଟ ଛୁଆମାନଙ୍କର ସ୍ୱରକୁ କିଭଳି ଅବିକଳ ନକଲ କରିଦେଉଛନ୍ତି। ପିଲାଟି ବେଳୁ ବାପାଙ୍କ ସହ କମାରଶାଳରେ କାମ କଲାବେଳେ ଟିଭିରେ ଦେଉଥିବା ଡୋନାଲ୍ଡ ଡଗ୍ କାର୍ଟୁନ୍ ଦେଖି ସ୍ୱର ଅବିକଳ କରୁଥିବା ବେଳେ ବାପାଙ୍କଠାରୁ ମାଡ଼ ଖାଇଥିଲେ ଦେବଦତ୍ତ। ହେଲେ ତଥାପି ନିଶା ତାଙ୍କର ଛାଡ଼ି ନଥିଲା। ବିଭିନ୍ନ ସମୟରେ ପାର୍କ ଓ ନଦୀ କୂଳରେ ବସି ପଶୁପକ୍ଷୀମାନଙ୍କର ଅବିକଳ ସ୍ୱର ବାହାର କରିବା ପାଇଁ ଚେଷ୍ଟା କରନ୍ତି ଦେବଦତ୍ତ। ଆଉ ଧୀରେ ଧୀରେ ଦେବଦତ୍ତ ଏହି କଳାରେ ମାହିର ହୋଇଗଲେ। ଦେବଦତ୍ତଙ୍କ ଏହି କଳା ତାଙ୍କୁ ଅନେକ କାର୍ଯ୍ୟକ୍ରମରେ ମିମିକ୍ରି କରିବାର ସୁଯୋଗ ଆଣିଦେଇଛି। ହେଲେ ଏହାରି ଭିତରେ ଅନେକ ଦୁଃଖ ରହିଯାଇଛି ଦେବଦତ୍ତଙ୍କ ମନ ଭିତରେ। ସ୍ୱଳ୍ପ ଦରମା ଭିତରେ ଭଡ଼ା ଘରେ ରହି ତିନି ପ୍ରାଣୀ କୁଟୁମ୍ବଙ୍କୁ ନେଇ ଚଳୁଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ଦେବଦତ୍ତଙ୍କ ଡାହାଣ ହାତ ମଧ୍ୟ ଠିକ୍ ଭାବେ କାର୍ଯ୍ୟ କରେ ନାହିଁ। ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମିମିକ୍ରି କରିବାର ନିଶା ଦେବଦତ୍ତଙ୍କୁ ଜୀବନଯାତ୍ରାରେ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି। ଦେବଦତ୍ତଙ୍କ ଏହି କଳା ପାଇଁ ଏବେ ସେ କଟକ ସହର ଓ ରାଜ୍ୟରେ ବେଶ୍ ଚର୍ଚ୍ଚିତ। ସୁଯୋଗ ମିଳିଲେ ମିମିକ୍ରି କଳାକୁ ପେସାଦାର ଢଙ୍ଗରେ ବ୍ୟବହାର କରିବେ ବୋଲି କୁହନ୍ତି ଦେବଦତ୍ତ। ନମସ୍କାର, ମୋ ନାଁ ଦେବଦତ୍ତ ସାମଲ। ଆପଣ ମୋତେ ସବୁକିଛି ଦୁଃଖ ମୋର ଜଣେଇଛି। ମୋ ସ୍ୱରରେ ବି ଲାଷ୍ଟକୁ ଆପଣମାନଙ୍କୁ ଜଣେଇଲି ଯେ ମୋ ସ୍ୱର ବି କଣ୍ଠ ଅଛି, ସେ କୁଆଁ କୁଆଁ ଡାକ, ସେ ରାବ। ଆଜି ପର୍ଯ୍ୟନ୍ତ ବି ବହୁତ ଦୁଃଖବାଣୀ ଆପଣମାନଙ୍କୁ ମୋ ଅବଶ୍ୟ ସେଇଭଳିଆ ଜଣେଇନି, କିନ୍ତୁ ମଣିଷ ତ ଦୁଃଖ ଥାଏ ବୋଲି ସେଟା ସମସ୍ତେ ଜାଣନ୍ତି। ଆଉ ମୁଁ ଯେଉଁ ମିମିକ୍ରି କରୁଛି ତା ପୂର୍ବରୁ ଗଭର୍ଣ୍ଣମେଣ୍ଟକୁ ବି ଜଣେଇଥିଲି କୋଭିଡ଼ ଆଗରୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ମୋ ପାଇଁ ସେ ଯେଉଁ ଆପଣଙ୍କର ଯେଉଁ ହାତରେ ଯେଉଁ ଗ୍ଲୋଭ୍ସ ଟାଇପ୍ର ପିନ୍ଧନ୍ତି, ମୋ ପାଖରେ ସେ ପଇସା ବି ନାହିଁ ଯେ ମୁଁ ଏତେ ପଇସା କିଣିକି ଆଣିପାରିବି। ଆଉ ସେଇଟା ବି ଯଦି ବି ମିମିକ୍ରି ଯଦି ଛୋଟ ଛୋଟ ପିଲାମାନଙ୍କ ଲାଗି ଆହୁରି ଆଟ୍ରାକ୍ସନ୍ ବି ନେଇପାରନ୍ତି, କିନ୍ତୁ ଗୋଟେ ଗୋଟେ ଦାମ ବହୁତ ପଇସା, ମୁଁ ବି କିଣିପାରୁନି କି ମୋତେ କେହି ବି ସାହାଯ୍ୟ କରିବି ପାରୁନାହାନ୍ତି। ଆଉ ଯାଉ ମିଠା ଭାଇଙ୍କ ସମ୍ମାନରେ ବି ଏତିକି ଖାଲି କହିପାରିବି ଯେ ତାଙ୍କ ଦ୍ୱାରା ଆଜି ମୋର ବାକି ଚାରିଆଡ଼େ ଓଡ଼ିଶା ଭାଇ ମାନେ ଶୁଣିପାରୁଛନ୍ତି। ଆଉ ଆପଣମାନଙ୍କର ବାବୁମାନଙ୍କର ଯଦି ମୋ ଉପରେ କିଛି ଦରଦ ଆସିଲା, ଆଉ ମୋ ପେଟ ପାଣି ବି ଠିକ୍ସେ ଚଳିପାରିବ। ଯଦି ମୋତେ କୌଣସି ସିରିଏଲ୍ରେ ବି ଯଦି ଆକ୍ଟିଂ ବି ମିଳିଲା, ମୁଁ ଆକ୍ଟିଂ ବି କରିପାରିବି, କାହିଁକିନା ଆକ୍ଟିଂ ବି ମୁଁ ଜାଣିଛି। ଆଉ ମୁଁ ବି ଆଜିକି 6-7 ବର୍ଷ ହେଲା ମୋ କଳା ନିର୍ଦ୍ଦେଶକ ଥିଲି ଗୋଟେ ସୁଟିଂ ଲାଇନ୍ରେ, ଏଇ ତ ଜୀବନ ସିରିଏଲ୍, ସେଥିରେ ମୁଁ ଆକ୍ଟିଂ ବି କରୁଥିଲି, ତା ସହିତ କାମ ବି କରୁଥିଲି, ତା ସହିତ ମାଡ଼ ବି ଖାଇଛି। ମାନେ ହଠାତ୍ ସାର୍ କହିବେ ତୁ ଗୋଟେ ପ୍ୟାଣ୍ଟ୍ଟା ପିନ୍ଧେ, ଗୋଟେ ଗାମଛା ପିନ୍ଧେ, ଗୋଟେ ଗାମଛା ବେକର ପକା, ଯେ ଗଞ୍ଜି ପିନ୍ଧି ଚାଲ, ନାଇଁ ତ କରିପାରିବିନି, କାରଣ କଳା ଜାଣିଛି। ସେଥିପାଇଁ ଏତେ କରିକି ବି ଆଜିକା ଇଏରେ ଏତେ ଲୋକମାନଙ୍କୁ ମୋ ବିଷୟରେ ମୁଁ କହିସାରିଲିଣି, କେହି ମୋ ପେଟକୁ ଟିକେ ଚିହ୍ନି ପାରୁନାହାନ୍ତି, ଯେଉଁଟା ପାଇଁ ବହୁତ ଦୁଃଖିତ। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ମୋ ଖବର ଲାଇଭ।